झोरटा मत तो डाली भल ना मटन टा के पीस आस पवन खाइबा नमस्कार सांग मैंने जय जगन्नाथ केमती अच्छा बढ़िया ना सब बढ़िया थे खुशी थे भावुची आशा करगवान आशीर्वाद रु समे खुशी रुहतु आम तो लुगापटा किणाकि सरी सीधा आम चलू कौन भोजन करने सब तो गोटे होटेल देखते घड़ी केमती अच्छे रास्तार भ्यूटा बढ़िया लगुनि वैराणी रास्ता आम चलू कौटी कहले गोटे ढाबा को जाऊ आज सब तो गोटे होटेल देखी आप आसगल ढाबा को देखते गुड़ियाड़ी गाँ अच्छे आगू जो मैंने पाख आख आम जानी थे जो मैंने दूर सामान तो जान नए गुड़ियाड़ी गाँ गुड़ियाड़ी गाँ रास्त ढाबाटी पड़ू आसिक बसी पड़ू देखु केते सुंदर पूरा घर टी एसी फेसी लगी आपटे सबू बाहर बस सुविधा अच्छी आम भितर बसलु एसी रूम ये बाहर बस मैंने ढाबार परेशा बढ़िया सुंदर लगुच आप कमेंट कर निश्चित दक्षिण काली ढाबा जे ना भल दिशुनि जो बोटा मारे दिशुनि भल दक्षिण काली ढाबा एते सब भेराइटी सौदा बनाऊ कड़ा कड़ा बनाऊ भेज पकोड़ा भेज मंचूरियन फास्ट फूड भी हो चिकन पकोड़ा इधर लिखी ना इधर अच्छे चिकन पकोड़ा 90 टका चिली चिकेन 120 रात ना खाओ खाली मटन भात दे दियो हाँ रहा रायता मटन भात पूरा ग्रेवी कर दे गोल खाया कसा कौन झोल कर ग्रेवी रख बेस पाने सामने ढाबा जिनस टेस्ट आसो रहा चिकेन कसा केत पीस आसू चार पीस छीस पांच पीस आस कहीं मटन टा पक देखी मुँह पक झोरटा मत तो डाली भल ना मटन टा के पीस आस चार पीस ये भी पांच पीस सीझी जाए भल मतलब भल लगे
ଡାଲଟା ମନେ ପାଉନି, ଡାଲଟା ଟିକେ ଫୁଟଣ ବି ଦିଶୁନି। ଚିକେନଟା ଟେଷ୍ଟ କରିବା। ଆମର ଡାଲି ଭାଗ, ଆମେ ଡାଲି ଖାଇବ ନା ସାଲାଡ୍ ଟେଷ୍ଟ କରିବୁ। ସମ୍ରାଟ ହୋଟେଲ ସବୁବେଳେ ଗୋଟେ ଜାଗା ଟେଷ୍ଟ କରେ ନା, କେଉଁଠି ଗୋଟେ ଖାଇବା ସିନା ବଡ଼ ବଡ଼ ଦେଇଛି ଇଲେକ୍ଟ୍ରିକ୍ ସୋଲା। ଫାଇନାଲି ଆମର ସବୁ ଖିଆ ସରିଲା, ଲୋକ ବି ସବୁ ଗହଳି ହେଲେଣି। ଆମର ଖାଇବା ଟାଇମ୍ରେ ଆମେ ଆସିନଥିଲେ ତ 11:00 ହେଲାଣି, 12:00 ଗୋଟେ ବେଳୁ ଖାଉଛନ୍ତି ନା। ଚାଲ ଯିବା, ବିଲ୍ ବି ଆମର ରେଡ଼ି। ନାଇଁ ଦକ୍ଷିଣ କାଳୀ, ଗୁଡ଼ିଆଳି ଛକ, ବାହାରେ ବଢ଼ିଆ ଲାଗିଲା ଏ ପବନଟା। ଚାଲ ଯିବା, ଏଇଟା ପବନ ଖାଇଲେ ହେଉନି, ଘରେ ପବନ ଖାଇବା, ଭିତରେ ବଢ଼ିଆ ଏ ସି ଲାଗୁଥିଲା, ଥଣ୍ଡା। ଏଇଟା 2 କିଲୋ ଥିବ କି? ୪୦ ଟଙ୍କା କହିଲେ ପରା, ଆଉ କ'ଣ ଭୁଲିଗଲିଣି, ଆଉ ଥର ଓଜନ କରିଦିଅ ନହେଲେ। ଆଉ 2 କିଲୋ ତ ହେଉଛି ଆଉ 63। ହେଲୋ, ମୋ ଧାନ ପାଣି ଆଣିଲେ ଲୋ, ଦିଅ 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 ଦିଅ। ଏଇଟା ଚିକେନ, ଯା ଦିଦିକୁ ଦେଇଦେବ, ଧୀରେ ନା ପଡ଼ିବ। ହଁ ଦିଦି ଦେଇଦିଅ,
ଦେଇକିରି ଆସିଲେ କୁରକୁର ଆଉ ଏପଟେ ଆଣା ହେଇଛି ତରଭୁଜ ଖାଇବା ତରଭୁଜ କାଢ଼େ କାଢ଼େ କୁରକୁର ହେଇବା ଏଇଟି ମାର ଗୋଟେ ଦିଦିର ଗୋଟେ ତୋର ଗୋଟେ ତରଭୁଜ ବି ନେଇଯା ତରଭୁଜ ନେ ତରଭୁଜ ବି ନେଇଯା ଟିକେ ଫ୍ରିଜରେ ରଖିଦେ ଥଣ୍ଡା ହେଲେ ତରଭୁଜ କାଟିବା ହଁ ବ୍ଲାଉଜ ପିସ୍ ଆର ବର୍ଡର ଅଲଗା ଦେଇଛି ବ୍ଲାଉଜଟାର ଏଇଭଳିଆ ବର୍ଡର ହାତକୁ ରହିବ ବର୍ଡରଟା ଆଗ ମସ୍ତ ଲାଗୁଛି ଲୁଗାଟାର ମିଳିଲା ଭଲ ହେଲେ ପାଟ ଭଳିଆ ପୁରା ହଜିଗଲା କେଉଁଟା ରଖିଦେଇଥିବେ ମେହୁଣୀ କହିଛି ଆଉ ତାକୁ କେଉଁ ଫଲ୍ସ ପକେଇବ ଆଉ ସେ ବ୍ଲାଉଜଟା ସିଲେଇବ ଜଲ୍ଦି ଦେବୁ ଆଉ କହ ଏଥିରେ ଡେରି କରିବ ସୁନ୍ଦର ନାଉନି କା କେତେ ନା କେ ଏଇଟା 1200 ଏଇଟା ଗୋଟା ଧରିଛୁ ଆଉ ଏଇଟା ଯେ 800 କହିଲେ 750 ନେଲା ଏଇଟା ବି ନୂଆ ଆସିଛି ଏଇଟା ସମ୍ବଲପୁରୀ ହେଇକିରି ହଁ ଏଇଟା ବି ନୂଆ ଆସି ଏଇଟା ଏକା ନୂଆ ଆସି ଏଇଟା ହେଲେ ଆର ବୋର୍ଡ଼ଟା ସୁନ୍ଦରିଆ ଲାଗୁଛି ନାଇଁ ପାଟ ଭଳିଆ ବୋର୍ଡ଼ ହେଇଛି ଚିନି ଇଏ ଭୋପାଲ କି କମ୍ବିନେସନ ହେଲେ ତରକାରୀ ସହିତ ସିନା ଖାଇଲେ ଭଲ ଲାଗିବ ସୁଜି ଗୁରା କି ସୁଜି ସହିତ ଚିନି ହଁ ସେଇଟା ହଁ ବୋର୍ଡ଼ଟା ଭଲ ଲାଗୁଛି ହଁ ଏବେ ତ ଖାଲି ପତଳା ଲୁଗା ବେଶୀ ରେଟ୍ ତରଭୁଜ ଖାଇବ ଏଇଟା ଥାଉ ଦିଦି ଖାଇବା ହେଲେ ଏଇଟା ତମେ ଖାଅ ମାର ତୋର ତୁ ଖା ଦିଦି ଆସିବ ତୁ ଖାଦୁ କିନ୍ତୁ ମିଠା ଖାଦୁ ଦିଦି ଯାଇଛି ସିଆଡ଼େ ସ୍କୁଲ ତୁ ଖା ଖେଳିବୁ ଯିବୁ ନା ଖାଇସାରିଲେ ଆଉ ଖଣ୍ଡେ ଖା କିନ୍ତୁ ମିଠା ଖା ଖଣ୍ଡେ ବାନ୍ତି ଆଇବ ଟିକେ ଖା ରେ ଛତୁଆ ଖାଇଦେଇଛି ତ ବାନ୍ତି ଆଇବ ଖାଲି ଚାଖିଦେ ଖାଲି ନାଇଁ ଚାଖୁ ନହେଲେ ହଁ ଚାପୁ ଖା ହଁ ହଁ ଚୁବା ହଁ କିନ୍ତୁ ମିଠା ଯେ ମିଠା ନାହିଁ ହଁ ପେଟ ପୁରି ଯାଇଛି ଆଉ ଭଲ ଲାଗୁନି ଆଉ ନହେଲେ ଖା ତ ବାହାରୁ ଯିବୁନୁ ଆପଣ କଣ କହୁଛନ୍ତି ଅନିରୁଦ୍ଧ ବାବୁ ମୁଁ ତ କିଛି
ସାଙ୍ଗମାନେ ଆଜିର ଦିନଟି ତ ଏମିତି ଏମିତି ସବୁ କଟିଲା, ଆଉ ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲେ ଆଜିର ଗୋଟେ ରହିଲି। ଆଉ ଥରେ ଦେଖା ହେବା କାଲି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ ଫର ୱାଚିଂ, ବାଏ ବାଏ।